ବର୍ଷ ପ୍ରଭାବଶାଳୀ ମହିଳା ତାଲିକାରେ ସ୍ଥାନ ପାଇଥିବା ଓଡ଼ିଶାର ଆଶାକର୍ମୀ ମାତିଲଦା କୁଲୁଙ୍କୁ ଭେଟିଛନ୍ତି ରାଜ୍ୟପାଳ ରଘୁବର ଦାସ। ରାଜ୍ୟପାଳ ସୁନ୍ଦରଗଡ଼ ଗସ୍ତରେ ଯାଇଥିବା ବେଳେ ଭୋଜପୁର ଅଙ୍ଗନବାଡ଼ି କେନ୍ଦ୍ର ବୁଲି ପାଠପଢ଼ାର ସ୍ଥିତି ପରଖିଥିଲେ। ପିଲାଙ୍କ ସହିତ ମିଶିଥିଲେ, ଚକୋଲେଟ୍ ବାଣ୍ଟିଥିଲେ। ପରେ ସ୍ୱୟଂ ସହାୟକ ଗୋଷ୍ଠୀର ମହିଳାମାନଙ୍କୁ ସମ୍ବୋଧନ କରିବା ସହିତ ସବଡେଗା ଗୋଷ୍ଠୀ ସ୍ୱାସ୍ଥ୍ୟକେନ୍ଦ୍ର ବୁଲି ଦେଖିଥିଲେ। ଏହା ସହିତ ସୁନ୍ଦରଗଡ଼ ସରକାରୀ ମହାବିଦ୍ୟାଳୟ ବାର୍ଷିକ ଉତ୍ସବରେ ଯୋଗଦାନ କରିଥିଲେ ରାଜ୍ୟପାଳ। ଏହାପରେ ଗତ 2021 ମସିହାରେ ଫୋବର୍ସ ପତ୍ରିକାରେ ସ୍ଥାନ ପାଇଥିବା ଆଶାକର୍ମୀ ମାତିଲଦା କୁଲୁଙ୍କ ଘର ବଡ଼ଗାଁ ବ୍ଲକ ଗଡ଼ବାହାଲକୁ ଯାଇ ତାଙ୍କ କାମର ପ୍ରଶଂସା କରିବା ସହିତ ଆଗକୁ ଏହିଭଳି କାମ ଜାରି ରଖିବା ପାଇଁ ପ୍ରେରଣା ଯୋଗାଇଥିଲେ। ଗାଁର ସମସ୍ୟା ସମ୍ବନ୍ଧରେ ପଚାରି ବୁଝିବା ସହିତ ରାସ୍ତା ସମସ୍ୟାକୁ ଦୂର କରିବା ପାଇଁ ଜିଲ୍ଲାପାଳଙ୍କୁ ନିର୍ଦ୍ଦେଶ ଦେଇଥିଲେ। ରାଜ୍ୟପାଳଙ୍କୁ ଭେଟି ଖୁସି ବ୍ୟକ୍ତ କରିଛନ୍ତି ମାତିଲଦା। ଯଦି ଆପଣଙ୍କୁ ଆମ ଭିଡିଓଟି ଭଲ ଲାଗିଲା ତେବେ ଆମ ଚ୍ୟାନେଲକୁ ଲାଇକ୍, ଶେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।